ଧର୍ମକ୍ଷେତ୍ରେ ସମବେତା ଯଜୁତ୍ସବ ମାମକଃ ପାଣ୍ଡବସ୍ୟୈବ କିମ୍ ଅକୁର୍ବତ ସଞ୍ଜୟ। ଯାହା ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ବିଷାଦ ଯୋଗର ପ୍ରଥମ ଶ୍ଲୋକରେ ଶୁଣିଛେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା 18 ଅକ୍ଷୌହିଣୀ ସୈନ୍ୟମାନଙ୍କୁ ନେଇ, ସେଇ କ୍ଷେତ୍ରରେ ଯେତେବେଳେ ପାଣ୍ଡବମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ନନ୍ଦିଘୋଷ ରଥରେ ନିଜେ ହେଇଥିଲେ ରଥୀ ଏବଂ ଭଗବାନ କୃଷ୍ଣ ହେଇଥିଲେ ସାରଥୀ, ବିଶାଳ ସୈନ୍ୟ ସାମନ୍ତକୁ ଦେଖିଲା ପରେ ନିଜର ଆତ୍ମୀୟ ସ୍ୱଜନକୁ ଦେଖି ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାକୁ ରାଜି ହେଲେ ନାହିଁ, ସେ କହିଲେ ସିଦନ୍ତି ମମ ଗାତ୍ରାଣୀ ମୁଖଂ ଚ ପରିଶୋଷ୍ୟତି ବେପଥୁଶ୍ଚ ଶରୀର ମେ ରୋମହର୍ଷ ଚ ଦାୟତେ। ଇଏ ତୁମେମାନେ ତ ମୋର ମାମୁଁ, ଇଏ ମୋର କକା, ଇଏ ମୋର ଦାଦା, ସେ ମୋର ବଡ଼ାପା, ମୁଁ ଏମାନଙ୍କ ସାଙ୍ଗରେ ଯୁଦ୍ଧ କରିବି କେମିତି? ତେଣୁ ଧର୍ମ ଯୁଦ୍ଧରେ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ କରିବା ପାଇଁ ଭଗବାନ କୃଷ୍ଣ ସେଇ ମହାଭାରତ ଯୁଦ୍ଧରେ ଯେଉଁ ସୁନ୍ଦର କଥା କହିଥିଲେ ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ସେଇ ଗୀତାଙ୍କର ଆଜି ତିଥିରେ ଭଗବାନ କୃଷ୍ଣ କହିଥିଲେ ଆଜିର ଦିନଟିକୁ ଗୀତା ଜୟନ୍ତୀ ବୋଲି ପାଳନ କରାଯାଉଛି। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଯିଏ ହେଉଛନ୍ତି ଚଳୁକା ମହାପୁରୁଷ, ସେ ଅତ୍ୟନ୍ତ ଗୀତାକୁ ଭଲ ପାଉଥିଲେ, ସାଙ୍ଗରେ ଗୀତାକୁ ନେଇ ଯାଉଥିଲେ, ଯୁଆଡ଼େ ଯାଉଥିଲେ ଗୀତା ଗ୍ରନ୍ଥ ଭାଗବତ ଗ୍ରନ୍ଥ ତାଙ୍କର ଥିଲା ଜୀବନ। ସେ ନିଜେ କହିଛନ୍ତି, ଭାଇ ପଢ଼ରେ ଗୀତା ଯଦି କୁଚିନ୍ତା କରିନିଅ ଜୀବନକୁ ପବିତ୍ରମୟ। ତେଣୁ ଏ ଜୀବନକୁ ପବିତ୍ରମୟ କରିବା ପାଇଁ ଗୀତା ଏକାନ୍ତ ଅପରିହାର୍ଯ୍ୟ। ସେଇଥିପାଇଁ ଆମ ଓଡ଼ିଆ କଥାରେ ଅଛି, ରୁଚି ନ ରୁଚି ଖା ପିତା, ରୁଚି ନ ବୁଝ ପଢ଼ ଗୀତା। ଆପଣଙ୍କୁ ପିତା ଭଲ ଲାଗେନା, କିନ୍ତୁ ଦେହ ପାଇଁ ହିତକର। ଠିକ୍ ସେଇଭଳି ଗୀତା ବୁଝନ୍ତୁ କି ନ ବୁଝନ୍ତୁ, ଗୀତା ପଢ଼ିଲେ ଆମର ସମସ୍ତ କଲ୍ୟାଣ ହେବ, ମଙ୍ଗଳ ହେବ। ଆମ ଜୀବନରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନର ସୂତ୍ର ଗୀତାରେ ନାହିଁ। ସେଇଥିପାଇଁ ହାଇକୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ଜିଲ୍ଲା କୋର୍ଟ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ସବୁଠି ଗୀତା ହିଁ ବିରାଜମାନ କରିଛନ୍ତି। ସକଳ ଶାସ୍ତ୍ରର ଜନନୀ ହେଉଛନ୍ତି ଗୀତା। ତେଣୁ ଆସନ୍ତୁ ଆଜି ପବିତ୍ର ଦିନରେ ଆମେ ସଂକଳ୍ପ ନେବା, ଆମ ସନାତନ ଧର୍ମର ମହାନ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଘରେ ଘରେ ପାଠ କରିବା, ବ୍ୟକ୍ତିଗତ ଜୀବନକୁ ସୁଧାରି ଜଣେ ଭଲ ମଣିଷ ହେବା। ଆଜି ସାରା ପୃଥିବୀ କରୋନା ଦ୍ୱାରା ଆକ୍ରାନ୍ତ ହେଇଥିଲେ ମଧ୍ୟ ଆମେ କୋଭିଡ଼-19ର ଗାଇଡ଼ଲାଇନ୍କି ସମ୍ମାନ ଦେଇ ଶୃଙ୍ଖଳା ରକ୍ଷା କରି ସୁନ୍ଦର ଭାବରେ ନିଜର ଆଧ୍ୟାତ୍ମିକ ଉର୍ଜାକୁ ବୃଦ୍ଧି କରିବା ପାଇଁ, କାରଣ ଏଇ ସମୟରେ ନିଜର ଆଧ୍ୟାତ୍ମିକ ଶକ୍ତି ଠାରୁ ବଡ଼ ଶକ୍ତି କିଛି ନାହିଁ। ଏହି ଉତ୍ସବକୁ ଆମର ଜଗତସିଂହପୁର ଆଞ୍ଚଳିକ ସତସ୍ୟ ମଣ୍ଡଳ ଆନୁକୂଲ୍ୟରେ ମା ଜାଗୁଳେଇଙ୍କ ପୀଠରେ ଆଉ ତିହୁଡ଼ା ନାଉଗାଁ ବ୍ଲକ ତିହୁଡ଼ାରେ ପାଳନ କରାଯାଉଛି। ଏଠି ବହୁତ ବରେଣ୍ୟ ସାଧୁସନ୍ଥ ମହାତ୍ମାମାନେ ଉପସ୍ଥିତ ଅଛନ୍ତି, ତେଣୁ ଆଉ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଗୀତା ପଢ଼ନ୍ତୁ, ବୁଝନ୍ତୁ।